ଗଭୀର ନିଦ୍ରାରେ ଶୋଇପଡ଼ିଥିଲା ନୟାଗଡ଼ ସରପଞ୍ଚ। ଟିକେଟ ଚିନ୍ତାରେ ବସିଥିଲା ମୋହନ ମାଝୀ ସଦର ବିଧାୟକ। ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଥିଲା। ଠିକ୍ ଏତିକି ସମୟରେ ଗାଁରେ ଲାଗିଥିଲା ପାଣି ପାଇଁ ଜୋରଦାର ମାରପିଟ। ଏହି ମାରପିଟ ଖବର ଶୁଣି ସାମ୍ବାଦିକମାନେ ଆସିଥିଲେ ଏବଂ ଗଭୀର ନିଦ୍ରାରେ ଶୋଇଥିବା ସରପଞ୍ଚର ନିଦ ହଜିଯାଇଥିଲା। ଦେଖନ୍ତୁ ହୋ ସାନ୍ତାଳୀ ନ୍ୟୁଜ୍ର ବିଶେଷ ରିପୋର୍ଟ। ସରପଞ୍ଚ ଶୋଇଛି ଗଭୀର ନିଦ୍ରାରେ, ଗାଁରେ ଲାଗିଛି ପାଣି ପାଇଁ ଜୋରଦାର ମାରପିଟ। ନାଇଁ, କାଲିରୁ ପାଣି ବି ପାଉନାହିଁ। ପାଣି ପାଇଁ ଝଗଡ଼ା ମାରପିଟ ହେଉଛି, ଆଉ ଜଣକୁ ମାରି ଦେଇକି ଏଇ ତାର ମାନେ ବେଡ଼ରେ ପଡ଼ିଛି ପାଣି ପାଇଁ। ଯେତେ ଖରା ବଢ଼ୁଛି, ସେତେ ପାଣିର ସମସ୍ୟା ମଧ୍ୟ ବଢ଼ୁଛି। ଯୁଗ ଯୁଗରୁ ପାଣିର ଅଭାବ ଦେଖିବାକୁ ମିଳିଥାଏ, ହେଲେ ଓଡ଼ିଶା ସରକାର ଆଜି ଯାଏଁ ପାଣିର ସମସ୍ୟାକୁ ସମାଧାନ କରିବାରେ ବିଫଳ ହେଇଛି। ପୁଣି ଏକ ପାଣି ପାଇଁ ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଝୁମ୍ପ୍ରା ବ୍ଲକ ଅନ୍ତର୍ଗତ ନୟାଗଡ଼ ଗ୍ରାମ ପଞ୍ଚାୟତ ଅଧୀନ ବ୍ରାହ୍ମଣୀଢି ଗ୍ରାମର ମାହାଲି ଗୁଟୁ ସାହିରେ। ଏହି ସାହିରେ 25 ଖଣ୍ଡ ଆଦିବାସୀ ପରିବାର ବାସ କରନ୍ତି। ଏଠାରେ ଦୀର୍ଘ ଦିନରୁ ପିଇବାକୁ ପାଣି ନାହିଁ କି ଗାଧେଇବାକୁ ପାଣି ନାହିଁ। 6 ମାସ ଆଗରୁ ନୟାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପାର କାଣ୍ଡିଙ୍କୁ ଜଣାଇଥିଲେ ଗ୍ରାମବାସୀ। ହେଲେ ସରପଞ୍ଚ ବାବୁ ତ ଗଭୀର ନିଦରେ ଶୋଇଛନ୍ତି। ଭାଗ୍ୟ ଭଲ, ଗାଁରେ 30 ବର୍ଷ ପୁରୁଣା କୂଅ ଥିଲା, ଯେଉଁଥିରେ ଟିକେ ଟିକେ ପାଣି ବାହାରୁଥିଲା। ଅଡ଼ିଏ ପିଇ ଅଡ଼ିଏ ଶୁଷରେ ରହୁଥିଲେ ଲୋକେ। 2 ଦିନ ତଳେ ପାଣି ଟିକିକ ପାଇଁ ଗାଁରେ ଭୟଙ୍କର ମାରପିଟ ହୋଇ ଜଣେ ବେଡ୍ରେ ପଡ଼ିଛି। କୂଅ ଅଛି, ସେଟା କୂଅରେ ବି ପାଣି, ବାଲ୍ଟି ପାଣି ବି ଡୁବୁ ନାହିଁ, ଅଦା ଅଦା ବାହାରୁଛି। ସେଟାର କେତେ ହେମୁ? ଗାଧବାର ପାଣି ବି ହେଇକେ ନାହିଁ, ଖାଇବାର ପାଣି ବି ହେଇକେ ନାହିଁ। ଗାଧବା ପାଇଁ ବି ଏତେ ଦୂରିଆ ଯାଉଛୁ। କାହାକୁ କହିଥିଲ ପାଣି ସମସ୍ୟା ନା କହିନ? କହିଛୁ, ସରପଞ୍ଚ କେ ବି ଜଣେଇନୁ, ସିଏ ବି କିଛି କରତେ ନାହିଁ। ମେମ୍ବର କେ ବି ଜଣେଇଛୁ, ସବୁ ଗାକେ ଜଣେଇଛୁ, ହେଲେ ବି କିଛି ଦେଇକେ ନାହିଁ। କେତେ ଦିନ ହେଲା ସେ କୂଅ ପାଣିରୁ ପିଉଛ? ବର୍ଷା ଦିନରେ ଯାଇକିନା ପାଣି ସୁବିଧା ହଉଛି। ଏଇ ତ ଏଇ ମାସରୁ ତ ଏଇନା ଶୁଖି ଆସୁଛି ନା, ଆଉ କେଁଠି ପାଣି ଅଛି ଯେ ପାଣି ଖାଇମୁ? ବହୁତ ଦିନ ହେଲାନି ପାଣି ପାଉନାହିଁ, କାଲିରୁ ପାଣି ବି ପାଉନାହିଁ। ପାଣି ପାଇଁ ଝଗଡ଼ା ମାରପିଟ ହେଉଛି, ଆଉ ଜଣକୁ ମାରି ଦେଇକି ଏଇ ତାର ମାନେ ବେଡ଼ରେ ପଡ଼ିଛି ପାଣି ପାଇଁ ମାରିଛୁ। ମାରପିଟ ହେଇଯାଇଛି? ମାରପିଟ ହେଇଯାଇଛି। ପାଣି ନେଇ ସରପଞ୍ଚ ସରପଞ୍ଚ ଇତ୍ୟାଦି କହିଥିଲେ? ସରପଞ୍ଚ କୁହା ହେଉଛି, ଜଣା ହେଉଛି, ଏତେ ସରପଞ୍ଚ କେ ଜଣା ହେଇଛି, ସେମାନେ ତ ଆମର ପାଇଁ କିଛି କରିଦେଇତେ ନାହିଁ। ପୋଖରୀ ପାଣି ନାହିଁ କି କୂଅ ପାଣି ନାହିଁ। କୋଉଠୁ ପାଣି ପିଉଛ ତାହେଲେ? ଗୋଟେ କୂଅ ଅଛି, ଏଇ ତ ଶୁଖିଗଲାନି, ଆଉ ସେଇଠି ତାରପରେ ଦାତକା ଯିମୁ ପାଣି ଖାଇବା ପାଣି ପାଇଁ, ଆଉ ଏ ଗାଧବା ପାଣି ପାଇଁ ବି ଏଇ ଦାତକା ଯିମୁ। ଏହି ମାରପିଟ ଖବର ଶୁଣି ଆସିଥିଲେ ସାମ୍ବାଦିକ। ସାମ୍ବାଦିକଙ୍କୁ ଦେଖି ଗାଁ ଲୋକ ଏକାଠି ହୋଇଯାଇଥିଲେ ଆଉ ଦେଖାଇଥିଲେ ଶୁଖିଲା ପୋଖରୀ, ଶୁଖିଲା କୂଅ, ପାଣି ବାହାରୁ ନଥିବା ନଳକୂପ। ସେପଟେ ଗଭୀର ନିଦରେ ଶୋଇଥିବା ସରପଞ୍ଚ ବାବୁଙ୍କ ନିଦ ଭାଙ୍ଗିଗଲା। ସାମ୍ବାଦିକଙ୍କ ଉପସ୍ଥିତରେ ପହଞ୍ଚିଗଲେ ପଞ୍ଚାୟତର ଜିଆର୍ଏସ୍ ଏବଂ ସେଇଠି ସରପଞ୍ଚ ବାବୁଙ୍କ ସହିତ କଥା ହୋଇ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଟିକଟ ଚିନ୍ତାରେ ବସିଥିବା ସଦର ବିଧାୟକ ମୋହନ ମାଝୀଙ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା ନେବା ବୋଲି ଚିନ୍ତା କରିଥିଲୁ, ହେଲେ ବିଧାୟକ ମୋହନ ମାଝୀ ଫୋନ୍ ଉଠାଇ ନଥିଲେ। ସେପଟେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ତ ମୂଳରୁ କେବେ ଲୋକଙ୍କ ସମସ୍ୟା ବୁଝିନି, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଗ୍ରାମବାସୀ ସିଧା ସିଧା କହିଥିଲେ ଯେ ପାଣି ନାହିଁ ତ ଭୋଟ ନାହିଁ। ମାରପିଟ ହେଉଛି, ତାପରେ ପ୍ଲସ୍ ଆଉ ଅନ୍ୟ କିଛି କାମ ଯିବା ଟାଇମ୍ରେ ପାଣି ପାଇଁ ବି ଆହୁରି ଅସୁବିଧା ହେଉଛି। ତାପରେ ଆମକୁ ଟାଇମ୍ ଟେବୁଲ୍ରେ ଆମକୁ ପାଣି ମିଳିତେ ନାହିଁ, ତ କ'ଣ କରିବୁ? ସେଥିପାଇଁ ଆମେ କ'ଣ ଚାହୁଁଛ ତମେ? ତ ଆମକୁ ପାଣି ଦରକାର। ଏଥିପାଇଁ କାହାକୁ କହିଥିଲ? ତ ସରପଞ୍ଚକୁ କୁହାହେଇଥିଲା, ତାପରେ ଇଏ ମେମ୍ବରକୁ କୁହାହେଇଛି, ତାଙ୍କଠୁ ଅଲରେଡ଼ି ସବୁ ଇଏ ଲେଖା ସବୁ ଅଣା ହେଇଯାଇଛି। ତ ବ୍ଲକ୍ ଯିବାର ତିଆର ଅଛୁ। ବ୍ଲକ୍ ଭିଡ଼ିଓ ବାଲା ଯଦି ନାଇଁ ଶୁଣିଆ, ତ ଆମେ ଡାଇରେକ୍ଟ କଲେକ୍ଟର ପାଖେ ଆଟାକ୍ କରମୁ। ସୋଲାର ବୋରିଂ କରିଦେଇଛନ୍ତି, ସେଥିରେ ପାଣି ବାହାରୁନି? ପାଣି ବାହାରତେ ନାହିଁ ପୁରା, ଏଇଟା କମ୍ ବାହାରତେ ନାହିଁ, ସେଥିପାଇଁ ମାରପିଟ ହେଉଛି ଏଠି। ମେଘୁଆ କଲେ ପାଣି ବାହାରତେ ନାହିଁ। ତାପରେ ଟୋଟାଲ ତ ପାଣିଟା କମ୍ ଉଠଉଛି, ଆଉ କେଉଁଠି ଆମେ ଚଳିବୁ? ସେପଟେ ଏହି ସାହିରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ Shri Ganesh sponge iron private limited. ଏହି ଶ୍ରୀ ଗଣେଶ ତ ନିଜ ଗେଟ୍ଟିକୁ ହିଁ ଚିକିଣିଆ ଭାବରେ ସଜାଇ ନିଜର ସାମାଜିକ ଦାୟିତ୍ୱ ଭୁଲି ଯାଇଛି। ଦେଖିବାକୁ ବାକି ରହିଲା ଜିଆର୍ଏସ୍ ଦେଇଥିବା ପ୍ରତିଶ୍ରୁତିର କ'ଣ ହେଉଛି।